Hello my YouTube family. Actually ଏଇଟା ଆମର 16 ତାରିଖର ଭିଡ଼ିଓଟା, ଯେଉଁଟାକି ମୋ ଜେଜେବାପା ଯିବାର ଗୋଟେ ମାସ ହେଇଗଲା। ତ ମୋତେ ତ ବହୁତ କଷ୍ଟ ଲାଗିଲା ସେଇଟା, ସେଇ ଟାଇମ୍ରେ। କ'ଣ ବି ଆଉ କହିବି? ଜେଜେ ଯିବାର ଗୋଟେ ମାସ ହେଇଗଲା, ବହୁତ କଷ୍ଟ ଥିଲା ସେ ଟାଇମ୍। ଆଉ ଠିକ୍ 9:30 ବେଳେ ହିଁ ମୋତେ କଲ୍ ଆସିଥିଲା କି ଜେଜେ ଆଉ ନାହାନ୍ତି। ଆଉ ମୁଁ ସାଙ୍ଗେ ସାଙ୍ଗେ ଯାଇଥିଲି। ଆଉ ଠିକ୍ ଗୋଟେ ମାସ ପରେ ବି ସେମ୍ ସିଚୁଏସନ୍ କି ମୁଁ ଘରେ ଏକା ଥିଲି ଆଉ ସେମ୍ ଟାଇମ୍ରେ ମୁଁ ନିଜକୁ ବ୍ୟସ୍ତ ରଖିବା ପାଇଁ ଚେଷ୍ଟା କରୁଥିଲି, ହେଲେ ହେଇପାରିଲା ନାହିଁ। ତାଙ୍କର ହିଁ ମନେ ପଡ଼ିଲା, ତାଙ୍କ କଥା ସବୁ ମନେ ପଡ଼ିଲା କି ମୁଁ ଏମିତି ଆସିଲି, ଏମିତି ଦେଖିଲି। ତ ବାସ୍, ଯିଏ ନିଜେ ଲୋକ, ନିଜ ଲୋକ ଛାଡ଼ିକି ଯିବାର ଯେଉଁ କଷ୍ଟଟା, ସେଇଟା ହିଁ ଯାହା ସାଙ୍ଗରେ ହେଇଥିବ, ସେଇଟା ତାକୁ ହିଁ ଫିଲ୍ ହେବ। ତ ମୁଁ ଜେଜେବାପାଙ୍କୁ ବହୁତ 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 ଭଲ ପାଏ, ବହୁତ। ଆଉ ତାଙ୍କ କଥା ମୋତେ ସବୁବେଳେ ମନେ ପଡ଼ିବ, ସବୁବେଳେ। ଆଉ ସେ ମୋ ପାଖରେ ସବୁବେଳେ ଅଛନ୍ତି। ବାସ୍, ଏବେ ସେ ଯେଉଁଠି ଅଛନ୍ତି, ସବୁଠି ସବୁବେଳେ ଖୁସିରେ ଥାଆନ୍ତୁ, ମୋ ଉପରେ ଆଶୀର୍ବାଦ ରଖିଥାନ୍ତୁ। ମିସ୍ you ଜେଜେ, ମିସ୍ you so much. ବହୁତ ମନେ ପଡ଼ୁଛନ୍ତି ଆପଣ ଆପଣ ବାସ୍, ଏତିକିର କଥା ଥିଲା। ବହୁତ ମନେ ପଡ଼ୁଛି, ବହୁତ। ସେ ଏତେ ଭଲ ଲୋକ ଥିଲେ ଯେ ମାନେ ଭୁଲି ବି ହେଉନି ତାଙ୍କୁ। ବାକି ତାଙ୍କ ବିଷୟରେ ଯେତେ କହିଲେ ବି ସେଇଟା କମ୍ ହେଇଯିବ। ବାସ୍, ଏତିକି କହିବି, ମୋ ଜେଜେବାପା, ଜେଜେବାପା ମୋର ବହୁତ ହି ଭଲ ଥିଲେ, ବହୁତ ହି ଭଲ। ସେ ମୋ ପାଇଁ ଭଗବାନ ଥିଲେ।